के भाई ए भाई कुआरे उठुଛ ଟିକେ ଆମ୍ବ ଟିକେ ନେଇଥାନ୍ତେ ଆଉ ଖଟା ଖଟା ଖାଇଥାଇ ତ ଆଉ କିରା ତମେ କେଡେ ବେକାର ଲୋକ ho ଭାଇ ଆମ୍ବରା ବଉଳ କଷି ହଉଛି ତମେ ତ ସବୁ କଷିରୁ ପୁରା ଖାଇ ଦଉଛ ଏ ଭାଇ ସବୁ ଜିନିଷରା କଷିରୁ ପୁରା ଏକାଥରେ ଖାଇ ଦଉଛ ଏ ଭାଇ ବଡ ହେଲା ବେଳକୁ ରଖି ଦଉଛି କି ଛୁଆ ନାଣ୍ଡିଆ ମାନେ ପୁରା ଛେତା କରିଦଉଛି ଆଉ ରହୁଛି ଯେ ମୁଇଁ ନେବି ତମେ ତ ଭାଇ ନିଜେ କଷିରୁ ସବୁ ଖାଇ ଦଉଛ ठीक है ନାଣ୍ଡିଆ ମାନେ ସବୁ ପୁରା ଏକାଥରେ ସିଝେଇ ଦଉଛ ଆମେ ଆଇଲା ବେଳକୁ ଆମ ବେଳକୁ ଆଉ ନାହିଁ ଆଉ ଏରା ଟିକେ ନେଇଥାଇଛି ଆଉ କଣ ଏରା ଟିକେ ଧରିଲାନେ କଷି ଆଉ ନେବିନି ଏବେଠୁ ନ ନେଲେ ଆଉ ରହିବ ବଢିଲା ପିଲା ପା ସବୁ ଖାଇ ଦଉଛି ଆଉ ରହୁନି ଟୋଟାଲି କିଛି ରହୁନି ଆମ୍ବ ତ ଆମ୍ବ ଢେଟି ବି ପାଉନୁ ଆମେ ଆଉ ତ କହୁଛ କଷି ଖାଇଦେଲୁ ନାଇଁ କି ଆଉ କଷି ନେବି ନା କେତେବେଳେ ନେବି ବୁଝିଲ କି ଭାଇ ତମାନଙ୍କ ଏଇ କେତେଟା ଯୋଗୁ ଦୁନିଆରେ ଆଉ କଷି ଦେଖିବାକୁ ମିଳୁନି ସବୁ ବୁଢା ଆଉ ଭୁଲ ବି କହିଦଉଛି ଏଇ ଆମ୍ବ ଗଛ ମୂଳେ ତମକୁ ଆଉ କେବେ ନ ଦେଖେ ନହେଲେ ତମର ନାଣ୍ଡିଆ ମାନା ଖସେଇ ଦେବି